ଆରେ ଭାଇ କଣ ଛୋଟ ଛୋଟେ ଚାଲୁଛ? ଏ ହେ ଆଉ ଏଇଟା କଣ ପକେଇଛ? ଏଇଟା କଣଟା? ଏଇଟା କଣଟା? ହଁ ଏଇଟା ମୋ ଶ୍ୱଶୁରରୁ ମୋ ମାଇକିନା କରିଥିଲା ଯେ ଅଛି ତ ଲେଭେଲ। ଏବେ ଯାଏଁ ଅଛି। ଆଉ ଏ ପେଣ୍ଟଟା କାହାର? ପେନ୍ଟା ମୁଁ ଯାଇଥିଲି କୁକୁର ଫୋନ ନେଇକି କୁକୁର ଦେଖିବାକୁ ଯାଇଥିଲ? ଏଟା କିଏ ଦେଇଛି ତାହେଲେ? ମାଲିକ ଦେଇଛି। ମାଲିକ ଦେଇଛି ତାହେଲେ। ଏଇଟା କଣ ଗୋଟେ ବେକରେ ପକେଇଛ? ଏଇଟା ମୋ ଶ୍ୱଶୁରରୁ ଦେଇଛି। ଶ୍ୱଶୁର କେତେ ଶ୍ୱଶୁର ଦେଇଛନ୍ତି କି? ତାଙ୍କର ଇଏ ଏବେ ଯାଇଥିଲ କୁଆଡେ? ହାତୀ ମାରି ଯାଇଥିଲ? ଏ ତୁ ସମତି ମାରିଲ ଆଉ। କୋଉଠି ଗୋଟା ଥୋଇଲା ତା ହାତୀର ଗୋଟାକୁ? ବଙ୍କି ଯାଇଛି ଗାଳେ। ଏ ହେ ଏ କଣ କପା ଯାଉଛ ଏବେ ତାହେଲେ? ଆଉ ହାତୀ ମାରି ଯିବନି ତାହେଲେ? ନା ଦୋକାନ